ନମସ୍କାର ମନୋରମା ଏଜୁକେସନ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟଧାରାର ପାଠ ଚଉଦରେ ଥିବା ଶକ୍ତି ଓ ଜ୍ଞାନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପ୍ରଥମେ ଲେଖକଙ୍କ ପରିଚୟ ଜାଣିବା ଲେଖକ କିଏ ନା ଭୁବନେଶ୍ୱର ବେହେରା ସେ ଆଧୁନିକ ଓଡ଼ିଆ ସାହିତ୍ୟରେ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା ଜଣେ ସରସ କୈଦ୍ୟ ଶୈଳୀର ପ୍ରୟୋଗବାଦୀ ସ୍ରଷ୍ଟା ରୂପେ ସୁପରିଚିତ ଏହି ପ୍ରତିଭାବାନ

উক্ত প্ৰবন্ধৰে প্ৰাবন্ধিক বিভিন্ন উদাহৰণ মাধ্যমেৰে শক্তি জ্ঞানৰ কিভৰি সমনৰ আৱশ্যকতা ৰণনা কৰি ভাল লাগিলে লাইকটে নিশ্চয় কৰি দিয়ে প্ৰথম কৰি আম চেনেল দেখুটোৱে সবসক্ৰাইব কৰিবলৈ জমা ভুলিব নাই মোৰ নিউ ব্লগ চেনেল কু সবসক্ৰাইব ন কৰিলে নিশ্চয় কৰি দিয়ে বৰ্তমান তালৈ অভ্যাস কাৰ্য আৰম্ভ কৰিব এক নম্বৰ দেহ কণ অ যেপৰি জ্ঞান শব্দৰে ইন প্ৰত্যয় যোগ হৈ জ্ঞানী শব্দ গঠিত হৈ থাকে সেইপৰি ইন শব্দ ব্যৱহাৰ কৰি আউ চাৰোটি শব্দ গঢ় গৈছে ত'লে কণ লেখিবা আমি গৃহযুক্ত ইন সমান কণ হ'ব গৃহী সাহসযুক্ত ইন ক'লে হ'ব সাহসী বিবেকযুক্ত ইকী মানযুক্ত ইন মানি দুই নম্বৰ তক যেপৰি ন উচিত সমান অনুচিত সেইপৰি আ উদাহৰণ দিয়ক হৈছিল ন সুখ অসুখ ন সত্য অসত্য ন অপত্য अनपत्य न कर्म अकर्म तिन नम्बर दक दुईटी प्रतिशब्द लेखक हुन्छ प्रथमे आकाशर कन् लेख्दा नभ गगन शशिर कन् चन्द्र जह मण्डुकर कन् हे बेङ्गद दर्दुर राजार कन् हे नृप महिपती अहिर कन् सर्प भुजङ्ग प्रतिशब्दर गोटे म भिड बनाइ विभिन्न प्रकार प्रतिशब्द रह যে নদি থ ডেসক্রিপশন রিঙ্ক থাক নিশ্চয়ই দেখিনব বর্তমান চারি নম্বর দেখো কখন অন্ধিবিচ্ছেদ কর কায়চিত কণ লেখা যুক্ত উচিত ন্যায়চিত তারপরে দেখ প্রত্যেক কণ হব প্রতীত ইক প্রত্যেক ধনুর্িদ্যা যুক্ত বিদ্যা ব্রহ্মর্ষি কণ লেখা ব্রহ্মযুক্ত ঋষি ব্রহ্মর্ষি ପାଞ୍ଚ ନମ୍ବର ହେଉ କ'ଣ ଅଛି ନିମ୍ନଲୁପ୍ତ ବିଶେଷ ଶବ୍ଦ ଗୁଡ଼ିକର ବିଶେଷଣ ରୂପ ଲେଖ କ'ଣ ଅଛି କାଳ ତାହେଲେ ବିଶେଷଣ ରୂପରେ ଲେଖିଲେ କ'ଣ ହେବ କାଳିଆ ତାପରେ କ'ଣ ଅଛି ଦୁର୍ବଳତା ତାର ବିଶେଷଣ ରୂପ କ'ଣ ହେବ ଦୁର୍ବଳ ଅପମାନର କ'ଣ ହେବ ଅପମାନିତ ଦୁଃଖର ହେବ ଦୁଃଖିତ ଶିକ୍ଷାର ହେବ ଶିକ୍ଷିତ ଛଅ ନମ୍ବର ବନ୍ଦନୀ ମଧ୍ୟରୁ ଠିକ୍ ଶବ୍ଦମାନ ବାଛି ଶୂନ୍ୟ ସ୍ଥାନ ପୂରଣ କର କ ନମ୍ବର ଗାଈ ପ୍ରତି ଏପରି ଅତ୍ୟାଚାର ଓ ତା'ର ଡେଶ୍ କ୍ରନ୍ଦନ ବୈଶିଷ୍ଟ୍ୟ ସମ୍ଭାଳି ପାରିଲେନି ଗାଈ ପ୍ରତି ଏପରି ଅତ୍ୟାଚାର ଓ ତା'ର ବିକଳ କ୍ରନ୍ଦନ ବୈଶିଷ୍ଟ ସମ୍ଭାଳି ପାରିଲେନି ଖ ନମ୍ବର ଦେଖ ମଣିଷ ପାଖରୁ ବେଙ୍ଗ ସାଧାରଣ ନ୍ୟାୟ ଡେଶ ମଧ୍ୟ ପାଇନି ମଣିଷ ପାଖରୁ ବେଙ୍ଗ ସାଧାରଣ ନ୍ୟାୟ ବିଚାର ମଧ୍ୟ ପାଇନି ଗ ନମ୍ବର ଆବହମାନ କାଳରୁ ମଣିଷ ଡେଶକୁ ସମ୍ମାନ ଦେଇ ଆସିଛି କାହାକୁ ସମ୍ମାନ ଦେଇ ଆସିଛି ନା ଶକ୍ତିକୁ ସମ୍ମାନ ଦେଇ ଆସିଛି ଘ ନମ୍ବର ଗାନ୍ଧିଜୀ ମଧ୍ୟ ଏପରି ଡ୍ରେସ୍ ଶିକ୍ଷା ଦେଇ ଯାଇଛନ୍ତି ଗାନ୍ଧିଜୀ ମଧ୍ୟ ଏପରି ଆଦର୍ଶ ଶିକ୍ଷା ଦେଇ ଯାଇଛନ୍ତି ସାତ ନମ୍ବର ତାହା କ'ଣ ଅଛି ପ୍ରଦତ୍ତ ଉତ୍ତର ଗୁଡ଼ିକରୁ ଠିକ୍ ଉତ୍ତରଟି ବାଛି ଲେଖ କ ନମ୍ବର ମେଘ ବରସିଲା ବେଳେ ଜନପ୍ରାଣୀ କେଉଁଠି ଆଶ୍ରା ଖୋଜି ବସନ୍ତି ମେଘ ବରସିଲା ବେଳେ ଜନପ୍ରାଣୀ ଛତ୍ର ତଳେ ଆଶ୍ରା ଖୋଜି ବସନ୍ତି ତାହେଲେ ক'তা ঠিক হ'ব ন বিট থ্ৰীটা ঠিক হ'ব ঘনবৰ চিন্তি দেখ আৱমান কাৰ মন কাহান দি আছে কাহি কু সন্মান দি আছে ত' ইয়াৰ ৰাইট আনচৰ হ'ব আইভি ঘনবেহ কণ আমাৰ দেয় উচিত শক্তি আয়ৰ দেচিত ইট আনচৰ হ'ব বিট ৱান ঘনবেহ বৈশিষ্ট কে' প্ৰকাৰ ঋষি টে বশিষ্ঠ ব্ৰহ্মী ଥିଲେ ତାହେଲେ ଏହାର ରାଇଟ୍ ଆନ୍ସର ହେବ ବି ଟୁ ବର୍ତ୍ତମାନ କ୍ଷୁଦ୍ର ଉତ୍ତର ମୂଳକୁ ଆରମ୍ଭ କରିବା ଆଠ ନମ୍ବର ଦେଖ କ'ଣ ଅଛି ଚାହାଡ଼ି ପିଲାମାନେ ବେଙ୍ଗ ପାଇଁ କିପରି କାଳ ହୋଇଛନ୍ତି ଏହାର ଉତ୍ତର ଲେଖବା ଚାହାଡ଼ି ପିଲାମାନେ ଦୁଇ ଯିବା ବାହାନାରେ ବେଳ ଓ ବେଳରେ ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କ କାଳ ହୋଇଛନ୍ତି ସେମାନେ କ'ଣ କରୁଥିଲେ ନା ଦୁଇ ଯିବା ବାହାନାରେ ଯାଇକିରି ବେଙ୍ଗମାନଙ୍କ ଉପରକୁ ଟେକା ଫୋପାଡ଼ୁଥିଲେ ন নম্বর ভাল করে পাদ পকাই জু নুয় কিপর বেঙ্গলকরি পাদ পকাই জাণু নুয়াটি ঘরে বেঙ্গটিয়ে দেখলে কাঠি তাকু ধর তাঞ্চি চেষ্টা করে কষ্ট দিয়ে দেখি মন ছোট পিলা মানে বেঙ্গটা দেখলে কিন্তু কাঠি ধরিক কমিটি খেঞ্চু থাকে সেইপর তাকে কষ্ট দিয়ে সে জা না কিছু দশ নম্বর দেহ বর্ষা সময় বেঙ্গটি কী বড় পাটি করে বর্ষা সময় তা পু ঝিও মানে কিউটি আশ্রয় পাইলে না না সে সম্বন্ধে খোঁজ খবর নেবা উদ্দেশ্যে বেঙ্গটি বড় পাটি করে থাকে যেমন কি বাপা মা ছুঁটি যেত সন্ধ্যা হয়ে যাচ্ছি খেলা যাই নে কমিটি ব্যস্ত হয়ে যাতে সেমিটি তা পিলা মানে কেউ আশ্রয় পাইলে কি না সেই সে বড় পাটি রড়ি করে এগারো নম্বর সৃষ্টির শ্রেষ্ঠ জীব ମଣିଷ ଚିରଦିନ କ'ଣ କରି ଆସିଛି ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଚିରଦିନ ଦୁର୍ବଳ ଉପରେ ଅତ୍ୟାଚାର କରିଆସିଛି ବାର ନମ୍ବର ଦେଖ ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି ସେତେବେଳେ ମଣିଷ ତାକୁ ଭୟ କରିଛି ତେର ନମ୍ବର ମଣିଷ କେତେବେଳେ ଶକ୍ତିକୁ ଦୈବିକ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବଲୀଳା ମଧ୍ୟ ସୃଷ୍ଟି କରିଛି ସେତେବେଳେ ମଣିଷ ଶକ୍ତିକୁ ଦୈବୀ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି ଚଉଦ ନମ୍ବର ଦେଖ କ'ଣ ଅଛି ବୈଶିଷ୍ଟ କାହିଁକି ବିଶ୍ୱାମିତ୍ରଙ୍କ ସୈନ୍ୟ ବଳକୁ ବିନାଶ କଲେ ସୈନ୍ୟମାନେ ବୈଶିଷ୍ଟଙ୍କ କାମଧେନୁ ପ୍ରତି କରିଥିବା ଅତ୍ୟାଚାରକୁ ବୈଶିଷ୍ଟ ସହ୍ୟ କରି ନ ପାରି ସେମାନଙ୍କୁ ବିନାଶ କଲେ ପନ୍ଦର ନମ୍ବର କ'ଣ ପାଇଁ ବିଶ୍ୱାମିତ୍ର ଘର ତପସ୍ୟା କରିଥିଲେ ପ୍ରତାପୀ ରାଜା ବିଶ୍ୱାମିତ୍ର ବୈଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘର ତପସ୍ୟା କରିଥିଲେ ଷୋହଳ ନମ୍ବର ବ୍ରହ୍ମଜ୍ଞାନର ଉଦ୍ରେକ ପରେ ବିଶ୍ୱାମିତ୍ରଙ୍କ ସ୍ୱଭାବ କିପରି ହୋଇଥିଲା ବିଶ୍ୱାମିତ୍ରଙ୍କ ସ୍ୱଭାବ ପରିବର୍ତ୍ତିତ ହେଲା ସେ କ୍ରୋଧଶୂନ୍ୟ ହେଲେ ସହାସ୍ୟ ବଦନରେ ବୈଶିଷ୍ଠଙ୍କୁ ସାକ୍ଷାତ କଲେ ସତର ନମ୍ବର ଭାରତୀୟ ପରମ୍ପରାର ଆଦର୍ଶ କ'ଣ ଶକ୍ତି ଓ ଜ୍ଞାନର ସୁସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ ଅଠର ନମ୍ବର ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ କ'ଣ କରିଥିଲେ ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଘୋର ତପସ୍ୟା କରିଥିଲେ ଉଣେଇଶ ନମ୍ବର ଗାନ୍ଧିଜୀଙ୍କର ଅହିଂସା ନୀତି କ'ଣ ଥିଲା କ'ଣ ଥିଲା ନା ଗାନ୍ଧିଜୀଙ୍କର ଅହିଂସା ନୀତି ଥିଲା ସବଳର ଅହିଂସାନୀତି କୋଡ଼ିଏ ନମ୍ବର ଗାନ୍ଧିଜୀ କାହିଁକି ଆଲି ଭାଇଙ୍କ ଉଦାହରଣ ଦେଇଥିଲେ ଆଲି ଭାଇ ଥିଲେ ବିଶାଳ କାୟ ତାଙ୍କର ସୁସ୍ଥ ଓ ସବଳ ଶରୀର ଭଳି ତା ଛାତ୍ରମାନଙ୍କୁ ସୁସ୍ଥ ସବଳ ଶରୀର ଗଠନ ପାଇଁ ଉପଦେଶ ଦେବାକୁ ଯାଇ ଗାନ୍ଧିଜୀ ଆଲି ଭାଇଙ୍କ ଉଦାହରଣ ଦେଇଥିଲେ ଏକୋଇଶ ନମ୍ବର ଭାରତ କ'ଣ ପାଇଁ ଉପହାସର ପାତ୍ର ହୋଇଛି ବୋଲି ଲେଖକ କହିଛନ୍ତି ଜ୍ଞାନର ଗରିମାରେ ଗରିୟାନ୍ ହୋଇଥିଲେ ମଧ୍ୟ ଶକ୍ତି କ୍ଷେତ୍ରରେ ଦୁର୍ବଳ ଦୁର୍ବଳ ଥିବାରୁ ପୃଥିବୀରେ ନ୍ୟାୟଚ୍ୟୁତ ଆସନ ପାଇବାରୁ ବଞ୍ଚିତ ଭାରତବର୍ଷ ଉପହାସର ପାତ୍ର ହୋଇଛି ବୋଲି ଲେଖକ କହିଛନ୍ତି